ଜୟ ଜଗନ୍ନାଥ। ସାରା ବିଶ୍ୱରେ ଚହଳ ପକେଇଥିବା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ, ଏହାର ଅଧୀଶ୍ୱର ମହାପ୍ରଭୁ ଜଗନ୍ନାଥ ଆଜି ବିଶ୍ୱର ଆକର୍ଷଣର କେନ୍ଦ୍ରବିନ୍ଦୁ। ଉତ୍କଳୀୟ ନହେଲେ ମଧ୍ୟ, ଆର୍ଯ୍ୟ ନହେଲେ ମଧ୍ୟ, ଏଇ ଭାରତ ଭୂଖଣ୍ଡରେ ଜନ୍ମଗ୍ରହଣ ନ କରିଥିଲେ ମଧ୍ୟ, ବିଦେଶ ମାଟିରେ ରହି ମଧ୍ୟ ଭିନ୍ନ ଧର୍ମାବଲମ୍ବୀମାନେ ମଧ୍ୟ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳାକୁ ଉତ୍କଣ୍ଠିତ ହୋଇ ଚାହିଁ ରହିଛନ୍ତି। ନବକଳେବରର ଏହି ଅପୂର୍ବ ଲୀଳା, ମହାପ୍ରଭୁଙ୍କର ନବକଳେବର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରଭୁଙ୍କର ଏ ଦିବ୍ୟ କାର୍ଯ୍ୟକ୍ରମକୁ। ଭକ୍ତବନ୍ଧୁମାନେ, ନବକଳେବରରେ ଗୋଟିଏ ସିଦ୍ଧାନ୍ତ ଆସେ, ମହାପ୍ରଭୁ ନିଜକୁ ନିଜେ ପ୍ରସ୍ତୁତ କରନ୍ତି କିନ୍ତୁ ପ୍ରମାଣିତ କରନ୍ତି ଯେ ମୁଁ କୌଣସି ଯୋନିରୁ ସମ୍ଭବତଃ ହୁଏ ନା, ମୁଁ ନିଜେ ନିଜକୁ ସୃଷ୍ଟି କଲାବାଲା, ମୁଁ ସ୍ୱୟମ୍ଭୁ ଆତ୍ମଯୋନି। ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ଶାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି। ଭୋ ଜଗନ୍ନାଥ ଦୈତାରି ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଆଜି ଚାଲିଛି କାଳିଆ ଶାନ୍ତଙ୍କର ନବକଳେବର ଯାତ୍ରା, ମହାପ୍ରଭୁଙ୍କର ନବକଳେବର ଯାତ୍ରା। ସେଇ ନବକଳେବର ଯାତ୍ରାକୁ ଆଧାର କରି ଚାରିଆଡ଼େ ବିଶ୍ୱ ଆଜି ବିସ୍ମିତ ହୋଇ ଅନେଇଛି। କ'ଣ ଏ ଘଟଣା, କ'ଣ ଏ କଥା, କ'ଣ ଏ ବିଚାର? ସମସ୍ତ ଆଧ୍ୟାତ୍ମିକବାଦୀଠୁ ଆରମ୍ଭ କରି ଲୌକିକବାଦୀଙ୍କଠୁ ଆରମ୍ଭ କରି ସମସ୍ତ ଲୋକ ଆଜି ଆଶ୍ଚର୍ଯ୍ୟ ହୋଇ ଅନେଇଛନ୍ତି। ଇ କି ସଂସ୍କୃତି, କି ପରମ୍ପରା, ଇଏ କାଳିଆ ଶାନ୍ତଙ୍କର ଲୀଳା କ'ଣ? ପ୍ରିୟାତ୍ମନ୍, ଏହି ସମ୍ବନ୍ଧରେ ଯେତେବେଳେ ଏହାର ପ୍ରଥମ ପୃଷ୍ଠପୋଷ କହୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଯେ କି ସୂର୍ଯ୍ୟବଂଶସଧରମାତ୍ମା ସୁଷ୍ଟ୍ୱମ୍ ପଞ୍ଚମ ପୁରୁଷ। ଆଜି ଗଜପତି ମହାରାଜ ଯେଉଁ ସେବା କରୁଛନ୍ତି, ଇଏ କୌଣସି କୌଣସି ବଂଶର ସେବା ନୁହେଁ, ଇଏ ହେଉଛି ସୂର୍ଯ୍ୟବଂଶର ସେବା। ଇଏ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତ୍ୟକ୍ଷ ସେବା। ଏବଂ ଯେକୌଣସି ଗଜପତି ଆସିଛନ୍ତି, ଇତିହାସ ଯଦି ପର୍ଯ୍ୟାଲୋଚନା କରାଯାଏ, ଯେକୌଣସି ଗଜପତି ଆସିଛନ୍ତି, ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ହି ଦଣ୍ଡାୟମାନ ହୋଇ ତାଙ୍କର ପ୍ରତିନିଧିତ୍ୱରେ ସେ ସେବା କରୁଛନ୍ତି। ସେଇଥିପାଇଁ ରାଜା ନବକଳବର ବନଜାଗ ଯାତ୍ରାର ପୂର୍ବରୁ ନିଜେ ରାଜଗୁରୁଙ୍କର ପାଖରେ ରହି ନିଜେ ଗୁଆ ଟେକି ସଂକଳ୍ପ କରନ୍ତି। ଏ ଯାତ୍ରାର ସେ ହେଉଛନ୍ତି କର୍ତ୍ତା, ସେ ହେଉଛନ୍ତି ମୁଖ୍ୟ ଯଜମାନ। ସେ ହିଁ ଗୁଆ ସଂକଳ୍ପ ଗୁଆ ଧରି ସଂକଳ୍ପ କରନ୍ତି ଏବଂ ରାଜଗୁରୁଙ୍କୁ ପ୍ରେରିତ କରନ୍ତି, ବିଶ୍ୱାବସୁଙ୍କୁ ପ୍ରଦାନ କରନ୍ତି। ସେ କଥା ଆମେ ଧୀରେ ଧୀରେ ଆସିବା ଆମର କଥା ପ୍ରସଙ୍ଗ ଏବଂ ବର୍ତ୍ତମାନ ସ୍ତରରେ ଚାଲିଥିବା କାଳିଆ ଶାନ୍ତଙ୍କର ଲୀଳାକୁ ମିଶେଇ ମାସେଇକିରି ଗଲେ ହିଁ ଆମେ ସବୁ ଜାଣିପାରିବା। ପ୍ରିୟାତ୍ମନ୍, ଜଟିଳ ମହାମୁନି ଯେତେବେଳେ ଏ କଥା ସୂଚନା ଦେଇଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ୟାକୁଳ ହୋଇକିରି ଥିଲେ, କେଉଁଠି ତାଙ୍କର କାଳିଆ ଶାନ୍ତ ଅଛନ୍ତି, ସେ କେଉଁଠି ବସିଛନ୍ତି, କିପରି ଅଛନ୍ତି, କ'ଣ ତାଙ୍କର ରୂପ? ଆମେ ଯେମିତି ମହାପ୍ରଭୁଙ୍କ ପାଖକୁ ଆସିବୁ, ଯେତେ ଯିଏ ଦେଖିନଥିବେ ଜଗନ୍ନାଥଙ୍କୁ, ସେ ଜଗନ୍ନାଥ କ'ଣ, ସେ କ୍ଷେତ୍ର କ'ଣ, ସେ ପ୍ରଭୁ କ'ଣ, ତାଙ୍କ ରୂପ କ'ଣ, ଯେମିତି ମନ ଭିତରେ ଗୋଟେ ବ୍ୟାକୁଳତା ଆସେ, ଶ୍ରଦ୍ଧା ଆସେ, ଠିକ୍ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ ଅବସ୍ଥାରେ ପଡ଼ିଛନ୍ତି। ଏତକ ବହୁ ଦିନ ଧରି ପଚାରୁଛନ୍ତି ଅନେକ ଋଷିମୁନିମାନଙ୍କୁ, ଆରେ କିଏ କେଉଁଠି ଅଛନ୍ତି ଜଗନ୍ନାଥ, ଯାହାଙ୍କୁ ଯତ୍ର ସାକ୍ଷାତ ଜଗନ୍ନାଥଂ ପଶ୍ୟ ମୋନେନ ଚକ୍ଷୁଷା, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହୁଁଛି। ଏଇ ଚକ୍ଷୁରେ, ଏଇ ଚକ୍ଷୁ ଯୋଉ ଆମକୁ ଦେଇଛନ୍ତି ଭଗବାନ, ଯେତେବେଳେ କିଛି ଖବର କିଛି ଦିନ ଅନ୍ତରେ ଯେତେବେଳେ ସେଇ କ୍ଷେତ୍ରରେ ସୂଚନା ପାଉଛନ୍ତି ଏବଂ ସୂଚନାଦାତାଙ୍କ ପାଖକୁ ଦୌଡ଼ି ଯାଉଛନ୍ତି, ଏବଂ ମୁକ୍ତ୍ୱା ତୁ ଜଟିଳଂ ସର୍ବେଷାଂ ପଶ୍ୟତାଂ ତଦାମ ଅନ୍ତର୍ଧ୍ୟାନଂ ଜଗାମାଶ୍ରୁ। ରାଜା,
ପରମ ବିସ୍ମୟମ୍। ଏ କଥାଟିକି ଜଟିଳ ମହାମୁନି ସଭାରେ ପ୍ରସଙ୍ଗରେ ଉଦ୍ରେକ କରି ସୂଚନା ଦେଇ ଯେତେ ଏବ ମୁକ୍ତ୍ୱା ତୁ ଜଟିଳମ୍ ସର୍ବେଷାମ୍ ପଶ୍ୟତାମ୍ ତଦା ଅନ୍ତର୍ଧ୍ୟାନମ୍ ଜଗାମାଶ୍ରୁ ରାଜା ପରମ ବିସ୍ମୟମ୍। ସେ କୁଆଡ଼େ ପଳେଇଲେ ସେଠୁ, ଆରେ କିଏ କୁଆଡ଼େ ଗଲେ କୁଆଡ଼େ ଗଲେ, ସବୁ ସାଧୁ ସନ୍ଥ ଋଷି ମୁନି ଆଚାର୍ଯ୍ୟ ପଣ୍ଡିତ ତୀର୍ଥଦ୍ରଷ୍ଟା ସମସ୍ତେ ଅନେଇଲେ, ଚାରିଆଡ଼େ ଦେଖିଲା ଆସିକି କେହି ନାହାନ୍ତି କିଛି। ରାଜା ବିସ୍ମୟ ହେଇଗଲେ, ଅନ୍ତର୍ଧ୍ୟାନମ୍ ଜଗାମାଶ୍ରୁ ରାଜା ପରମ ବିସ୍ମୟମ୍। ଏଇଟା ବଡ଼ କଥା କହିକିରି ଗଲେ, କ୍ଷେତ୍ର କେଉଁଠି କ'ଣ ସୂଚନା ଦେଲେ କେହି ଆମେ ଦେଇପାରୁନଥିଲେ, ସେ କୁଆଡ଼େ ଗଲେ ତାଙ୍କୁ ଟିକେ ଭଲ କରି ବୁଝିବା, କେଉଁପଟେ ଯିବା, ବାମକୁ ଯିବା କି ଉତ୍ତରକୁ ଯିବା କି ଦକ୍ଷିଣକୁ ଯିବା, ସ୍ୱାଭାବିକ ପରିସ୍ଥିତି ସେ। ଏବଂ ଖୋଜିବା ଜିନିଷକୁ ସୂଚନା ଦେବା ଲୋକଟି ଅନ୍ତର୍ଧ୍ୟାନ ହେଇ ପଳେଇଲେ, ତାଙ୍କୁ ଚାରିଆଡ଼େ ବିକଳ ହୋଇ ରାଜା ଇନ୍ଦ୍ରଦମ୍ନ, ଏଡ଼ ବଡ଼ ରାଜା, ସର୍ବଲକ୍ଷଣ ସମ୍ପନ୍ନ, ସର୍ବବିଦ୍ୟାର ସେ ହେଉଛନ୍ତି ଅଧିକାରୀ, ଭକ୍ତିର ଚରମ ଶ୍ରେଷ୍ଠରେ ସ୍ଥାନରେ ସେ ପହଞ୍ଚିଥିଲେ, ସେତେବେଳେ ଦେଖିଲେ କୁଆଡ଼େ ନାହାନ୍ତି, ବ୍ୟାକୁଳ ହେଇପଡ଼ିଛନ୍ତି, ଗଡ଼ି ଯାଇଛନ୍ତି, ହାଏ ବିପ୍ର, ହେ ଜଟିଳ ମହାମୁନି କୁଆଡ଼େ ଆପଣ ଗଲେ। ସମସ୍ତ ଲୋକମାନେ ମଧ୍ୟ ସେଠି ଯାଇ ଖୋଜିଲେ, କୁଆଡ଼େ ତାଙ୍କର ଆଉ କିଛି ପତା ହିଁ ମିଳିଲା। ଇନ୍ଦ୍ର ନୀଳମଣି ପୁରାଣ କହନ୍ତି, ଯେଉଁ ପୁରାଣର ଆକୁ ଆଧାର କରି ଆଜି ନବକଳବର ଯାତ୍ରା ହେଉଛନ୍ତି, ଯାହାଙ୍କୁ କଳେବର ପୋଥି ବୋଲି କୁହାଯାଏ, ଦୈତାମାନଙ୍କର ଯାହା ହେଉଛନ୍ତି ମୁଖ୍ୟ ସମ୍ପଦ, ସେଇ ପୁରାଣ ତାପରେ ଏ ସ୍କନ୍ଦ ପୁରାଣର ଉତ୍ପତ୍ତି ହେଇଛନ୍ତି। ଇନ୍ଦ୍ର ଯାହା ଶାଶ୍ୱତ ଗ୍ରନ୍ଥ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର, ସିଏ କହୁଛନ୍ତି ଯେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସ୍ୱୟଂ କାଳିଆ ଶାନ୍ତ ନିଜକୁ ନିଜେ ପ୍ରକଟ କରିବା ପାଇଁ ପ୍ରୟାସ କରିଛନ୍ତି। ସେ ସ୍ୱୟଂ ସ୍ୱପ୍ରକାଶମାନ ହୋଇ ସେ ପ୍ରକାଶିତ ହେବା ପାଇଁ ଦେଖିଲେ, ଯଦି ଏଡ଼ ବଡ଼ ଭକ୍ତ ଆଜି ପଚାରୁଛନ୍ତି ମୁଁ କେଉଁଠି ଅଛି, ଭଗବାନ କେଉଁଠି ଅଛନ୍ତି, ଯଦି କେହି ଉତ୍ତର ଦେଇପାରୁନାହାନ୍ତି, ତାହେଲେ ସଂସାରରେ କ'ଣ ଭଗବାନ ନାହାନ୍ତି, ଏଇ କଥା ସ୍ଥିର ହେଇଯିବ। ବଡ଼ ବଡ଼ ବିଦ୍ୱାନ ଆଚାର୍ଯ୍ୟ ପଣ୍ଡିତ ତୀର୍ଥଦ୍ରଷ୍ଟା କବି ସମସ୍ତ ଜ୍ଞାନୀ ଗୁଣୀ ମହାନ ସନ୍ଥମାନେ ବସିଛନ୍ତି, ଯଦି କାହା ମୁଖାର ବିନ୍ଦରୁ ଏ ଉତ୍ତର ମିଳୁନାହିଁ, ତେବେ ଏ କଥା କ'ଣ ବୁଡ଼ିଯିବ ନା କଥା ପ୍ରକଟ ହେବନି। ଏବଂ ମହାରାଜ ଇନ୍ଦ୍ରଦମ୍ନଙ୍କର ଯେଉଁ ଭକ୍ତି, ଯେଉଁ ପ୍ରେମ, ଯେଉଁ ଶ୍ରଦ୍ଧା, ଯେଉଁ ନିଷ୍ଠା, ତା ଧୂଳିସାତ ହେଇଯିବ। ଏଇ କଥା ଚିନ୍ତା କରି ରାଜା ଇନ୍ଦ୍ରଦମ୍ନ ବଡ଼ ଦ୍ୱିଧାରେ ପଡ଼ିକରି ଯେତେବେଳେ ପଡ଼ିଛନ୍ତି, ଇନ୍ଦ୍ର ନୀଳମଣି ପୁରାଣ କହୁଛନ୍ତି, ସ୍ୱୟଂ କାଳିଆ ଶାନ୍ତ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସେ ନିଜକୁ ନିଜେ ପ୍ରକାଶମାନର ସୂଚନା ଦେଇ ଅନ୍ତର୍ଧ୍ୟାନମ୍ ଜଗାମାଶ୍ରୁ ରାଜା ପରମ ବିସ୍ମୟ। ଏ ଜାତି ପ୍ରାଣ ପ୍ରାଚୁର୍ଯ୍ୟ ଭରା, ସବୁବେଳେ ଏ ଜାତି ଅନ୍ୟମାନଙ୍କୁ ବିମୋହିତ କରିଛି, ଆକର୍ଷିତ କରିଛି। ଏ ଉତ୍କଳୀୟ ଭୂଖଣ୍ଡ ଆଉ ବିଶେଷ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଣ ପ୍ରାଚୁର୍ଯ୍ୟ, ତାଙ୍କ ଜଗନ୍ନାଥ ଚେତନା, ତା ଉପରେ ଈର୍ଷା ହଉ ଦ୍ୱେଷ ହଉ, ଏ ଜାତିକୁ ଅବଦମିତ କରି ରଖିବାର ଚିନ୍ତାଧାରା ହଉ, ଜଗନ୍ନାଥ ସଂସ୍କୃତି ଉପରେ ବହୁତ ଥର କୁଠାରଘାତ ହେଇଛି, ଆମେ ତ ଶୁଣିଥିଲେ ଗତ ଥର। ଆସନ୍ତୁ ମହାପ୍ରଭୁଙ୍କର ସେଇ ଲୀଳାକୁ ପୁଣି ଥରେ ଆଗେଇ ନେବା ପ୍ରଫେସର ଡକ୍ଟର ସୁଖଦେବ ମହାନ୍ତିଙ୍କ ସହ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ, ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୋ ବ୍ରହ୍ମା ମରପତେ ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ଯେତେବେଳେ ତାଙ୍କର ଶ୍ରୀଅଙ୍ଗ ସେବକମାନେ ନେଇକି ଗତି କଲେ ଆଗକୁ ଆଗକୁ, ଆପଣମାନେ ଜାଣନ୍ତି ମହାପ୍ରଭୁଙ୍କର ସେଇ ସପ୍ତଦଶ ଶତାବ୍ଦୀରେ ତାଙ୍କର ଯେଉଁ 1609 ଖ୍ରୀଷ୍ଟାବ୍ଦରେ ଯେତେବେଳେ ପ୍ରଥମ ଥର, କାରଣ ସେଇ କେଶୋଦାସ ମାରୁ ଏବଂ କଲ୍ୟାଣ ମଲ୍ଲ ହିନ୍ଦୁ ସେନାପତି ଦ୍ୱୟ ମୋଗଲ ବାହିନୀକୁ ସାଙ୍ଗରେ ଧରି ଦୁଇଥର ଆକ୍ରମଣ କରିଛନ୍ତି ସେଇ ଦୁଇ ଜଣ, ଏବଂ ପ୍ରଥମ ଥର 1609 ଖ୍ରୀଷ୍ଟାବ୍ଦରେ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ଯେତେବେଳେ ସେବକମାନେ ନେଇକି ଗଲେ ଗତି କଲେ, ଆପଣମାନେ ଜାଣନ୍ତି ପୁରୀର
ପଶ୍ଚିମକୁ ଗୋଟିଏ ରାସ୍ତା ଲମ୍ବି ଯାଇଛି ବ୍ରହ୍ମଗିରି ଆଡ଼କୁ, ଏବଂ କିଛି ବାଟ ଯିବା ପରେ ସେ ରାସ୍ତା ବ୍ରହ୍ମଗିରି ଆଡ଼କୁ ନ ଯାଇ ଆପଣ ବର୍ତ୍ତମାନର ଯେଉଁ କପିଳେଶ୍ୱରପୁର ଶାସନ ଆପଣ ଦେଖୁଛନ୍ତି, ସେଇ କପିଳେଶ୍ୱରପୁର ଶାସନ ଆଡ଼କୁ ସେମାନେ ଗତି କଲେ। ଏବଂ କପିଳେଶ୍ୱରପୁର ଏଇ ଗ୍ରାମରେ ସେଠି ଜଗନ୍ନାଥ ସ୍ୱାମୀ ବିରାଜମାନ କଲେ ମଣ୍ଡପ ଉପରେ। ଆପଣମାନେ ବିସ୍ମିତ ହେଉଥିବେ ଯେ ଯେଉଁ ଜଗନ୍ନାଥ ସ୍ୱାମୀଙ୍କ ପାଇଁ ଏତେ ଛତିଶା ନିଯୋଗ ବ୍ୟବସ୍ଥା, ଏବଂ ଏତେ ରତ୍ନ ପଲଙ୍କ, ସ୍ୱର୍ଣ୍ଣ ପଲଙ୍କ, ସ୍ୱର୍ଣ୍ଣ ସିଂହାସନ, ଏତେ ବଡ଼ ବିଶାଳ ଭବ୍ୟ ଯେଉଁ ମନ୍ଦିର, ଆଜି ସେ ମହାପ୍ରଭୁ ସେ କେତେବେଳେ ଜୀବନରେ କ'ଣ ପରିସ୍ଥିତି ଆସିବ ସେ କଥା ବା କିଏ କହିପାରିବ। ତେଣୁ ହେ ମାନବ, ଏ ସୁଖ ଏବଂ ଦୁଃଖ ଇଏ ଉଭୟରେ ତୁମକୁ ସମତ୍ୱ ଭାବ ଅବଲମ୍ବନ କରିବାକୁ ହେବ। ମହାପ୍ରଭୁ ଏହି ଶିକ୍ଷା ଦେଉଛନ୍ତି ସବୁବେଳେ ଯେ ମୋତେ ରାଜକୀୟ ସୁଖ ମିଳିବ ଏମିତି କିଛି କଥା ନାହିଁ। ମୁଁ ତୁମକୁ ଅବତାରର ଲୀଳା ଗୁଡ଼ିକ ଶିକ୍ଷା ଦେଉଛି ମାତ୍ର। ମୁଁ ଯେତେବେଳେ ରାମ ହେଇଥିଲି ମୁଁ ଏମିତି ବନକୁ ବନ, ଗ୍ରାମକୁ ଗ୍ରାମ, ସହର ନଗର ଜନପଦ ଭିତରେ ବୁଲିଥିଲି ନା ନାହିଁ? ମୁଁ ଯେତେବେଳେ କୃଷ୍ଣ ହେଇଥିଲି ସେତେବେଳେ ମୁଁ ସ୍ଥାନରୁ ସ୍ଥାନାନ୍ତର ଗତି କରିଥିଲି ନା ନାହିଁ? ଥରେ ଚିନ୍ତା କର ଭକ୍ତ, ଇଏ ହେଉଛି ମଧ୍ୟ ମୋର ଏକ ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କୁ ନେଇ ସେବକମାନେ ଯେତେବେଳେ କପିଳେଶ୍ୱରପୁରର ମଣ୍ଡପ ଉପରେ ବିରାଜମାନ କରେଇଲେ, ଇଏ ମଣ୍ଡପ ଗୋଟେ ଭାରି ସୁନ୍ଦର ଶବ୍ଦ, କାରଣ ଆପଣ ଯଦି ଶ୍ରୀମନ୍ଦିର ଭିତରକୁ ଚାହିଁଦେବେ ଆଉ କିଛି ଆପଣ ଦେଖିବେନି, ସବୁଠି ଖାଲି ମଣ୍ଡପ ଆଉ ମଣ୍ଡପ। ଇଏ କ'ଣ ନା, ଇଏ ଜଗନ୍ନାଥ ସ୍ୱାମୀଙ୍କର ଇଏ ନୀଳାଦ୍ରି ମଣ୍ଡପ, ଇଏ ରତ୍ନ ମଣ୍ଡପ, ଇଏ ହେଉଛନ୍ତି ସ୍ନାନ ମଣ୍ଡପ, ଇଏ ହେଉଛନ୍ତି ନାଭିକଠା ମଣ୍ଡପ, ଇଏ ଅଚିନ୍ତା ମଣ୍ଡପ, ଇଏ ଚାହାଣୀ ମଣ୍ଡପ, ଇଏ ଭେଟ ମଣ୍ଡପ, ଆପଣ ଦେଖିବେ ମୁକ୍ତି ମଣ୍ଡପ, ଖାଲି ମଣ୍ଡପ। ଏବଂ ସେ ଯେଉଁ ମଣ୍ଡପ ଭୋଗ ମଣ୍ଡପ, ଏଇ ଯେଉଁ ମଣ୍ଡପ ମାଳିନୀ ନୀଳାଦ୍ରି ଯେଉଁ ଶ୍ରୀକ୍ଷେତ୍ର, ଏଇ ଯେଉଁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର, ଯାହା ଜଣାଯାଏ ଯେ ଯେତେବେଳେ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବ ସିଏ ବିଶାଳ ମନ୍ଦିର ନିର୍ମାଣ କରିଥିଲେ, ଯାହାକୁ ତାଙ୍କର ଅଣନାତି ଅନଙ୍ଗଭୀମ ଦେବ ପୂର୍ଣ୍ଣାଙ୍ଗ ରୂପରେଖ ପ୍ରଦାନ କରିଥିଲେ। କିନ୍ତୁ ଆମେ ଯେତେବେଳେ ଯଯାତିଙ୍କର କଥା ଅଷ୍ଟମ ନବମ ଶତାବ୍ଦୀର କଥା ଯେତେବେଳେ ଆଲୋଚନା କରୁଥିଲେ, ମାଦଳାପାଞ୍ଜି ପ୍ରମାଣ ଦିଅନ୍ତି ଯଯାତି ଗୋଟେ 38 ହାତର ଗୋଟିଏ ମନ୍ଦିର ନିର୍ମାଣ କରାଇଥିଲେ। ତା ପୂର୍ବରୁ ମନ୍ଦିରଟିଏ ଥିଲା, କିନ୍ତୁ ତାଠୁ ବହୁତ ସାନ କ୍ଷୁଦ୍ର ମନ୍ଦିରଟିଏ ହୁଏତ ଥିଲା। ଏବଂ ଯେତେବେଳେ ମନ୍ଦିର ଆଦୌ ନଥିଲା ସେତେବେଳେ ମଧ୍ୟ ଜଗନ୍ନାଥ ଉପାସିତ ହେଉଥିବେ, ତାହେଲେ କେମିତି ଉପାସିତ ସେ ହେଉଥିବେ ନା କେବଳ ମଣ୍ଡପ ଉପରେ? ଆମ ପୁରୀ ସହରରେ ଆପଣ ଦେଖିବେ ମାଟି ମଣ୍ଡପ, ମାଟି ମଣ୍ଡପ ସାହି, ଦୋଳ ମଣ୍ଡପ ସାହି, ଏ ମଣ୍ଡପ ଗୁଡ଼ିକ ମଧ୍ୟ ରହିଛି, ଏବଂ ମଣ୍ଡପ ଭାବରେ ବିଭିନ୍ନ ପରିଚୟ ମଧ୍ୟ ଜଗନ୍ନାଥଙ୍କର ରହିଛି। ତେଣୁ ହୁଏତ ଏପରି ହେଇପାରେ, ମଣ୍ଡପ ହେଉଛି ଗୋଟେ ବେଦୀ, ଯେଉଁ ବେଦୀରେ ଆମର ପ୍ରତି ଗାଁ ଗାଁ ମାନଙ୍କରେ ଆପଣ ଦେଖିବେ ଯେ ଆମର ସବୁ ରହିଛି ମଣ୍ଡପ, ଯେ ଯେଉଁ ମଣ୍ଡପ ଉପରେ ଆମର ଦୋଳ ଉତ୍ସବ ହେବ, ସେଠି ପାଞ୍ଜି ତୋଳା ହେବ, ନୂଆକରି ପାଞ୍ଜି ପଢ଼ାଯିବ, ଏବଂ ସେଠି ଯେଉଁ ବେଦୀ ସେ ବେଦୀ ମଧ୍ୟ ହେଉଛି ଗୋଟେ ମଣ୍ଡପ। ଏଇ ଯେଉଁ ମଣ୍ଡପର କଥା ଆପଣ ଦେଖିବେ, ସେ ମଣ୍ଡପ ଉପରେ ମଧ୍ୟ କିଏ କହିବ ଜଗନ୍ନାଥ ସ୍ୱାମୀ କେତେବେଳେ କେତେ ବର୍ଷ ଉପାସିତ ହେଇଥିବେ, ତାପରେ ଛୋଟିଆ ମନ୍ଦିରଟିଏ ହେଇଥିବ, ତାପରେ ଯଯାତି ଆଉ ଗୋଟିଏ ମନ୍ଦିର ବଡ଼ କରି 38 ହାତର ତୋଳାଇଲେ, ତାପରେ ଚୋଡ଼ଗଙ୍ଗଦେବ କହିଲେ ନା ନା ମୁଁ ବିଶା 100 ହାତ 120 ହାତ ଉଚ୍ଚତା ସମ୍ପନ୍ନ ଗୋଟେ ମନ୍ଦିର ତୋଳାଇବି। ସ୍କନ୍ଦ ପୁରାଣ କହନ୍ତି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ 1000 ହସ୍ତ ମାନେ 1000 ହାତ ଉଚ୍ଚତା ସମ୍ପନ୍ନ ମନ୍ଦିର ତୋଳେଇଥିଲେ ସତ୍ୟଯୁଗରେ। ତେଣୁ ମନ୍ଦିରର ପରିମିତି କେତେବେଳେ କ'ଣ ହେଇଛି ସେ କଥା ମଧ୍ୟ କହିହେବ ନାହିଁ। ତେବେ ଯାହା ହଉ, ଆଜି ଆଉ ସେ ଯେଉଁ ଶ୍ରୀକୋଠ ଭଣ୍ଡାର, ଲକ୍ଷ୍ମୀ ଭଣ୍ଡାର ଆଜି ନାହିଁ। ଆଜି ମହାପ୍ରଭୁଙ୍କର ଗହଳ ଚହଳ ମନ୍ଦିର ଭିତରେ ଯେମିତି ଆଜି ସେ ନୀତି ନିୟମ ମଧ୍ୟ ନାହିଁ, କିନ୍ତୁ ତଥାପି ଭକ୍ତମାନଙ୍କର ଅନୁରୋଧକୁ ଅଙ୍ଗୀକାର କରି ସ୍ୱୀକାର କରି ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ସେ ଆସିଛନ୍ତି, ଏବଂ ଗୋଟେ ଦିବ୍ୟ ଭୂମିକୁ, ପାବନ ଭୂମିକୁ ସ୍ପର୍ଶ କରିଛନ୍ତି। ସେ ଭୂମିର ମହିମାକୁ ମଧ୍ୟ ଦେଖିବାକୁ ହେବ, କାରଣ ଯେତେବେଳେ ଜଗନ୍ନାଥ ସ୍ୱାମୀଙ୍କର ଲୀଳାନୁଭବ ଭିତରେ ଆପଣ ଏହାକୁ ସବୁ ଦେଖିବେ, ଯେଉଁ କଥା ପାର୍ଥବାବୁ ଅନେକ ସମୟରେ କହନ୍ତି ଯେ ମହାପ୍ରଭୁ ସେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ରକ୍ଷକ ରକ୍ଷାକର୍ତ୍ତା, ସେ କ'ଣ ନିଜକୁ ରକ୍ଷା କରିପାରୁନାହାନ୍ତି? ନାହିଁ, କଥାଟା ତା ନୁହେଁ, ୟାର ନେପଥ୍ୟରେ ରହିଛି ମହାପ୍ରଭୁଙ୍କର ସେଇ ଲୀଳା। ଆପଣମାନେ ଦେଖିବେ ଯେତେବେଳେ ଭଗବାନ ରାମ, ସେ କ'ଣ ସବୁବେଳେ ଖାଲି ଯୁଦ୍ଧରେ ଜିତିବେ? ସେ ଜାଣି ଜାଣି ମଧ୍ୟ ପ୍ରତିପକ୍ଷମାନଙ୍କୁ, ଅସୁରମାନଙ୍କୁ ବେଳେବେଳେ ଜୟତିଳକ ଦେଇ ଦିଅନ୍ତି।
ତା ନହେଲେ ଯୁଦ୍ଧଟା ଠିକ୍ ଜମିବ ନାହିଁ। ଆପଣମାନେ ଦେଖିବେ ଭାଗବତୀ ଉପାଖ୍ୟାନରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ପରାଜୟ ଘଟିଛି। କାଳଯମନ ପାଖରେ ତାଙ୍କର ପରାଜୟର ଚିତ୍ର, ଜରାସନ୍ଧ ପାଖରେ ତାଙ୍କର ପରାଜୟର ଚିତ୍ର, କିନ୍ତୁ ଏ ପରାଜୟ କ'ଣ ପ୍ରକୃତରେ ବ୍ରହ୍ମଙ୍କର ପରାଜୟ? ଯିଏ ଅଜୟ ଅପରାଜୟ ଅଜିତ ଯେଉଁ ବ୍ରହ୍ମ, ତାଙ୍କର ପ୍ରକୃତରେ ପରାଜୟ ନାହିଁ, କିନ୍ତୁ ୟାର ନେପଥ୍ୟରେ ଲୀଳାର ଅନେକ ଦିଗ ଦିଗନ୍ତ ବିସ୍ତୃତ ହେବାର ଏକ ଅମିତ ସମ୍ଭାବନା ରହିଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନେ, ଭଗବାନଙ୍କର ବନ୍ଦନା କରିବା ପ୍ରତ୍ୟେକ ଜୀବର କର୍ତ୍ତବ୍ୟ, କାରଣ ମହାପ୍ରଭୁ ତା ଭିତରେ ନିଜେ ଲୀଳା କରନ୍ତି ଏବଂ ସେହି ଲୀଳା ଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ଏହି ଭାବନା ସୃଷ୍ଟି ହୁଏ ଯେ ମୋ ପାଇଁ କେହି ଜଣେ ଅଛି ଆଶ୍ରା, ସାହା ଆଉ ଭରସା ହୋଇ। ସେହି ଭରସାର ଠାକୁର ମୋର, ପ୍ରାଣର ଠାକୁର ମୋ, ବିଶ୍ୱାସର ଠାକୁର ମୁଁ, ତାଙ୍କରି ବନ୍ଦନା ଗାଉଛି।
প্রতি মুহূর্তরে সৃষ্টি আরম্ভ হুয়ে শেষ পর্যায়ে পৌঁছাপা তেম কার্যক্রম আরম্ভ হয়েছি শেষ তো হব নিশ্চয় মহাপ্রভুঙ্কর এই সুন্দর কথা ছাড়ি যাওয়া মন হো না হলে বি কার্যক্রম এইটি শেষ হচ্ছে আসন্তা সময়ের পুঁ আরম্ভ হওয়া জয় জগন্নাথ।